ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। କାହିଁକି ପଛୁଆ ଆଦିବାସୀ ଜନଜାତି ଗୌରବ ଦିବସରେ ପ୍ରଶ୍ନ ଉଠାଇଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଶାସନରେ ଦୀର୍ଘ ଦଶନ୍ଧି ଧରି ଆଦିବାସୀଙ୍କୁ କରାଯାଉଥିଲା ଅଣଦେଖା। ଆଦିବାସୀଙ୍କ ବିକାଶ ପାଇଁ ରୋଡ୍ମ୍ୟାପ୍ର ଚିତ୍ର ଦେଲେ ମୋଦି। ଜନଜାତିଙ୍କ ଶିକ୍ଷା, ରୋଜଗାର ଓ ସ୍ୱାସ୍ଥ୍ୟକୁ ଫୋକସ। 640 କୋଟିର ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। 28 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ପେସା ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଇନ ଲାଗୁ ପାଇଁ ଲୋକଙ୍କ ମତ ସଂଗ୍ରହ ସହ କରାଯିବ ସଚେତନତା ସଭା। 27 ଜିଲ୍ଲାର 7667 ଗାଁରେ ଗ୍ରାମସଭା। ଆଇନ କାର୍ଯ୍ୟକାରିତା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ ଆଦିବାସୀଙ୍କ ବିକାଶ ସହ କଳା ସଂସ୍କୃତିକୁ ବି ମିଳିବ ସୁରକ୍ଷା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣର ଶୁଭ ଅବସର। ଅତୀତ ଐତିହ୍ୟ ସହ ଓଡ଼ିଆ ସାଧବ ପୁଅର ହୃତ ଗୌରବକୁ ମନେ ପକାଇଲେ ରାଜ୍ୟବାସୀ। ପାରାଦ୍ୱୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମହୋଦଧିରେ ବୁଢ଼ ପକାଇ ରାଜାଧିରାଜ ବେଶରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ପୁଣି ପୁଞ୍ଜିନିବେଶକାରୀଙ୍କୁ ଆକର୍ଷଣ କରିବା ଲାଗି ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। କାଲିଠୁ ମୋହନ ମାଝୀଙ୍କ 6 ଦିନିଆ ସିଙ୍ଗାପୁର ଗସ୍ତ। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଓ ପୁଞ୍ଜି। ପୂର୍ବ ସରକାରରେ ମେକ୍ ଇନ୍ ଓଡ଼ିଶା ଥିଲା ଧୂଆଁପାଣ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଫେରୁଛି ପୋସ୍କୋ ଭଳି ବଡ଼ କମ୍ପାନୀ। ବିଞ୍ଝାରପୁର ଆର୍ଟିଆଇ କର୍ମୀ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ ଘଟଣାରେ ନୂଆ ଭିଡିଓ। ଅଶୋକଙ୍କୁ ହତ୍ୟା ଧମକ ଦେଲେ ବିଜେଡି କର୍ମୀ। ମହିଳା ସମ୍ମାନର କଥା କହୁଥିବା ନବୀନ ପଟ୍ଟନାୟକ ଚୁପ୍ କାହିଁକି। ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ନିବେଦନ କଲେ ପୀଡ଼ିତା। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା ରହିଲା ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଐତିହାସିକ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରା। ଉପରୁ ତଳ ପଡ଼ିଆରେ ଲାଗିଛି ମେଳା। ଖାଦ୍ୟ ପସରା ସହ ଖୁବ୍ ଜମିବ ଦୋଳି ଖେଳ। ନାମୀଦାମୀ କଳାକାରଙ୍କ ପ୍ରଦର୍ଶନରେ ଜମିବ ବାଲିଯାତ୍ରା ରଙ୍ଗମଞ୍ଚ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।